পিলাম ডক্টর মানস কুমার দাস অধ্যাপক ইতিহাস বিভাগ দীনকৃষ্ণ মহাবিদ্যালয় জলেশ্বর আজি আমি ভূমকর রাজ্ব প্রথম ভাগ উপরে আলোচনা করা ভৌমকর রাজ্বু মু ভিডিওরে ভিডিও মাধ্যমে প্রকাশ করেছি তো এর প্রথম ভাগে আগে আলোচনা ଭୂମୁଖ ମହାମେଘବାହନ ଐର ଖାରବେଳଙ୍କ ପରେ ଉପାଦାନ ଅଭାବରୁ ଐତିହାସିକ ମାନେ ନିରବିଚ୍ଛିନ୍ନ ଭାବରେ ପ୍ରାଚୀନ ଓଡ଼ିଶାର ଇତିହାସ ବିଷୟରେ ତଥ୍ୟ ପ୍ରଦାନ କରିବା ପାଇଁ ସକ୍ଷମ ହୋଇନଥାନ୍ତି କେତେକ ଐତିହାସିକ ଏହାକୁ ମଧ୍ୟ ଅନ୍ଧକାର ଯୁଗ ବୋଲି ବର୍ଣ୍ଣନା କରିଛନ୍ତି କାରଣ ତଥ୍ୟର ଅଭାବ ରହିଥାଏ ସମୁଦ୍ରଗୁପ୍ତଙ୍କ ଦାକ୍ଷିଣାତ୍ୟ ଅଭିଯାନ ଠାରୁ ଶଳୋଦ୍ଭବଂଶର ସମାପ୍ତି ପର୍ଯ୍ୟନ୍ତ ପ୍ରାଚୀନ ଓଡ଼ିଶାର ବିଭିନ୍ନ ଭାଗରେ ମଥାର ନଳ ସୁର ପୂର୍ବ ବଙ୍ଗ ବିଗ୍ରହ ମୁଦ୍ଗଲ ଏବଂ ପୁଷ୍ୟପତି ବଂଶ ଆଦି ଶାସନ କରିଥିଲେ ଶୈଳଭବ ବଂଶ ପରେ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀର ମଧ୍ୟଭାଗରେ ବେଶ୍ କିଛି ବର୍ଷ ପୂର୍ବରୁ ଓଡ଼ିଶାରେ ଆରମ୍ଭ ହୋଇଥିଲା ଭୌମକରମାନଙ୍କର ରାଜତ୍ଵ ସେମାନଙ୍କର ରାଜତ୍ଵ ଓଡ଼ିଶାର ରାଜନୈତିକ ସ୍ଥିତିକୁ ଦୃଢ଼ କରିବା ସହିତ ନିର୍ମଳ ଶାସନ ସୁସ୍ଥ ସାମାଜିକ ପରିବେଶ ଏବଂ ସାଂସ୍କୃତିକ ସଂହତି ସୃଷ୍ଟି କରିବା ଦିଗରେ ଯଥେଷ୍ଟ ସହାୟକ ହୋଇଥିଲା ଅଧିକାଂଶ ଅଭିଲେଖରେ ଏହି ବଂଶ ଏହି ରାଜବଂଶର ଶାସକମାନେ ଭୌମ ବୋଲି ନିଜକୁ ପରିଚୟ ପ୍ରଦାନ କରିଛନ୍ତି ଏବଂ କେତେକ ଅଭିଲେଖରେ ମଧ୍ୟ ସେମାନେ ନିଜକୁ କର ବୋଲିକି ପ୍ରଦାନ କରିଛନ୍ତି ପରିଚୟ ପ୍ରଦାନ କରିଛନ୍ତି ତେଣୁ ଏହାକୁ ମିଶାଇ କୁହାଯାଇପାରିବ ଯେ ଭୂମକର ରାଜବଂଶ ବୋଲି ତେଣୁ ବର୍ତ୍ତମାନ ଜାଣିବା ଯେ ଏହି ରାଜବଂଶର ରାଜନୈତିକ ସାମାଜିକ ଧାର୍ମିକ ଏବଂ ସାଂସ୍କୃତିକ ଇତିହାସ କିପରି ଥିଲା ପ୍ରଥମେ ଆଗେ ଜାଣିବା ଯେ ଏହି ରାଜବଂଶକୁ କିଏ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କର ନାମ କ'ଣ ଏହି ରାଜବଂଶ ବା ଏଇ ଭୌମକର ରାଜବଂଶର ପ୍ରତିଷ୍ଠାତା ଥିଲେ କିଏ ନା କ୍ଷମକର ଦେବ ଏହା ପୂର୍ବରୁ ଏହି ରାଜ୍ୟର ସାମାଜିକ ସ୍ଥିତି ଅତ୍ୟନ୍ତ ଖରାପ ଥିଲା ଏବଂ ଅରାଜକତା ଚାରିଆଡ଼େ ବ୍ୟାପିଥିଲା ଦ୍ୱିତୀୟ ଶୁଭକର ଦେବଙ୍କ ନେଉଳପୁର ଅଭିଲେଖରୁ ଜଣାଥାଏ ଜଣାଯାଏ ଯେ କ୍ଷମକର ଦେବଙ୍କ ରାଜ୍ୟରେ ଚତୁ ଚତୁର୍ବର୍ଣ୍ଣ ବ୍ୟବସ୍ଥା ବା ଜାତିପ୍ରଥା ପ୍ରଚଳିତ ଥିଲା

ସମନଗଡ଼ ଏବଂ ଦଶାବତାର ଅବଲକ୍ଷ୍ୟରୁ ଜଣାଯାଏ ଯେ ରାଷ୍ଟ୍ରକୂଟ ଶାସକ ଦନ୍ତି ଦୁର୍ଗ କଳିଙ୍ଗ ଏବଂ କୋଶଳ ଉପରେ ବିଜୟପ୍ରାପ୍ତ କରିବାକୁ ସକ୍ଷମ ହୋଇଥିଲେ ମଧ୍ୟ ଉଡ଼୍ର ଓ ଉତ୍କଳ ଆକ୍ରମଣ କରିବାକୁ ସାହସ କରିନଥିଲେ କାରଣ ଏହି ସମୟରେ କ୍ଷମକର ଦେବଙ୍କର ଶାସନ ଚାଲିଥିଲା ଏବଂ ତାଙ୍କର ବୀରତ୍ୱ ବିଷୟରେ ରାଷ୍ଟ୍ରକୂଟ ଶାସକ ଦନ୍ତିଦୁର୍ଗ ସୂଚନା ପାଇଥିଲେ ତେଣୁ କ୍ଷମକର ଦେବଙ୍କ ଓଡ଼ିଶାରେ ଭୌମୁକର କ୍ଷମକର ତେଣୁ କ୍ଷମକର ଦେବ ଓଡ଼ିଶାରେ ଭୌମକର ଶାସନର ମୂଳଦୁଆ ସ୍ଥାପନ କରିଥିଲେ ତାପରେ ତାଙ୍କର ପରବର୍ତ୍ତୀ ଶାସକ ଥିଲେ କିଏ ତାଙ୍କର ପୁତ୍ର ପ୍ରଥମ ଶିବକର ଦେବ କ୍ଷମକର ଦେବଙ୍କ ମୃତ୍ୟୁ ପରେ ସାତଶହ ଛତିଶ ଖ୍ରୀଷ୍ଟାବ୍ଦରେ ପ୍ରଥମ ଶିବକର ଦେବ ସିଂହାସନ ଆରୋହଣ କରିଥିଲେ ତାଙ୍କର ମଧ୍ୟ ଆଉ ଦୁଇଟି ନାଁ ଅଛି ଉତ୍ତମ ସିଂହ ଏବଂ ଉନ୍ନତ କେଶରୀ ଏହି ଦୁଇ ନାମରେ ମଧ୍ୟ ସେ ପରିଚିତ ଥିଲେ ସେ ଥିଲେ ଯଥେଷ୍ଟ ଶକ୍ତିଶାଳୀ ଏବଂ ଭୌମ ସାମ୍ରାଜ୍ୟର ବିସ୍ତୃତି ନିମନ୍ତେ ସେ ରାଜ୍ୟ ଜୟରେ ମନୋନିବେଶ କରିଥିଲେ ତୃତୀୟ ଶିବକର ଦେବଙ୍କ ତାଳ ଚେରପଟା ଅଭିଖ ପ୍ରଥମ ଶିବକର ଦେବଙ୍କୁ ମହାବୀର ପୁରୁଙ୍କ ସହିତ ତୁଳନା କରିଥାଏ ଯିଏ ଆଲେକ୍ଜାଣ୍ଡରଙ୍କ ମାସିଡାନ ସେନାବାହିନୀ ସହ ତୁମଳ ସଂଗ୍ରାମ କରିଥିଲେ ସେହି ଅଭିଲେଖରୁ ଜଣାଯାଇଥାଏ ଯେ ପ୍ରଥମ ଶିବକର ଦେବ ନିଜର ବିଶାଳ ସେନାବାହିନୀ ସହିତ ଦକ୍ଷିଣ ପଶ୍ଚିମ ବଙ୍ଗଦେଶ ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ ଏବଂ ରାଢ଼ର ଶାସକଙ୍କୁ ପରାସ୍ତ କରି ତାଙ୍କର କନ୍ୟା ଏବଂ ବିପୁଳ ଧନରତ୍ନ ସହିତ ପ୍ରତ୍ୟାବର୍ତ୍ତନ କରିଥିଲେ ସେ ରାଜକୁମାରୀ ଜୟ ବୁଲି ଦେବୀଙ୍କୁ ସେହି ରାଜକୁମାରୀଙ୍କୁ ଆମେ ଜୟ ବୁଲିଦେବୀଙ୍କ ସହିତ ଚିହ୍ନିତ କରିପାରିବା ତୃତୀୟ ଶିବକର ଦେବଙ୍କ ତାଳଚାର ତାମ୍ରପଟା ଉଲ୍ଲେଖରୁ ଜଣାଯାଏ ଯେ ବଂଶାଧାରା ନଦୀ କୂଳରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ କଳିଙ୍ଗ ରାଜ୍ୟକୁ ଭୌମ ସେନାବାହିନୀ ଅଧିକାର କରିଥିଲା ଏହା ଫଳରେ ଗଙ୍ଗମାନଙ୍କର କ୍ଷମତା ହ୍ରାସ ହୋଇଥିଲା ତାଙ୍କ ଖଣ୍ଡାର ଶବ୍ଦର ପ୍ରତିଧ୍ୱନି ମଧ୍ୟ କଙ୍ଗୋଦ ଓ ଶ୍ଵେତକରେ ମଧ୍ୟ ଶୁଣିବାକୁ ମିଳିଥିଲା ଏବଂ ଏହି ଦୁଇ ରାଜ୍ୟ ରାଜ୍ୟ ମଧ୍ୟ ପ୍ରଥମ ଶିବକର ଦେବଙ୍କର କରାୟତ ହୋଇଥିଲା ଶ୍ଵତକର ଶାସନ ଜୟ ଶାସକ ଜୟ ବର୍ମନ ଦେବଙ୍କର ଗଞ୍ଜାମ ଦାନପତ୍ର ସୂଚାଇଥାଏ ଯେ କଙ୍ଗୋଦର ପ୍ରାଦେଶିକ ଶାସନ କର୍ତ୍ତା ବିଷବର୍ଣ୍ଣ ଦେବଙ୍କ ଦ୍ୱାରା ଜନ୍ମ ଉନ୍ମତ କେଶରୀ ବା ପ୍ରଥମ ଶିବକର ଦେବଙ୍କ ଅନୁମତି ନେଇ କଙ୍ଗଦ ମଣ୍ଡଳର ବର୍ତ୍ତିନୀ ବିଷୟରେ ବଳା শুঙ্গ গ্রাম ভট্ট নন্নটক প্রদান করে এই ঘটনা স্পষ্ট রূপে সূচাই থাকে যে জয় জয়বর্মন দেব প্রথম শিব দেবকর করদ রাজা লে এবং কঙ্গোদ তথা শ্বেতক উপরে দ্বিতীয় রাজাঙ্ আধিপত্য লা অতএ প্রথম শিবকর দেব কড়িঙ্গ কঙ্গোদ শ্বেতক এবং রাঢ় উপরে ନିଜର ଆଧିପତ୍ୟ ବିସ୍ତାର କରିଥିଲେ ତାପରେ ଆସିଥିଲେ ପ୍ରଥମ ଶୁଭକର ଦେବ ହଁ ଆଉ ଗୋଟେ କଥା ଭୁଲିଗଲି ଯେ ସେ ପ୍ରଥମ ଶୁଭକର ଦେବଙ୍କର ଶିକ୍ଷା ପ୍ରତି ଗଭୀର ଅନୁରକ୍ତି ଥିଲା ଏବଂ ସେ ବିଦ୍ୱାନମାନଙ୍କୁ ପୃଷ୍ଠପୃଷ୍ଟକତା କରୁଥିଲେ ତାପରେ ଆମେ ପ୍ରଥମ ଶୁଭକର ଦେବଙ୍କ କଥା ଆଲୋଚନା କରିବା শিৱকৰ দেৱৰ মৃত্যুপেৰে প্ৰথম শুভকৰ দেৱ সাতশ অশী খ্ৰীষ্টাব্দৰে সিংহাসন আৰহণ কৰিলে সেই সাতশ অশীৰু আঠশ খ্ৰীষ্টাব্দ পৰ্যন্ত শাসন কৰিলে সেই জে অসাধাৰণ যোদ্ধা শিৱকৰ দেৱৰে হি প্ৰথম শুভকৰ দেৱ হি ৰাজ্য বিস্তাৰ বিস্তাৰ কৰিলে এই সময়তে प्रथम शुभकर देव पिता शिवकर देवको सहायता करथिले अवश्य सिंहासन आरोहण राष्ट्रकूट शासक तृतीय गोविन्दको आक्रमण होइथिले जे कि जिओ्रको सहित कोसल कलिंग कलिङ्ग एवं दहला जय करथिबार वर्णना अमु वर्षको सज्जन पटा अलिखु जायथै तृतीय शुभकर देवंक देवको हिन्दो अभिलेखहरू सूचना मिलेँ ଏହି ପ୍ରସଙ୍ଗରେ ପ୍ରଫେସର କେସି ପାଣିଗ୍ରାହୀ ମାଦଳାପାଞ୍ଜୀରେ ଏକ ବହୁଚର୍ଚ୍ଚିତ ଦୃଷ୍ଟାନ୍ତର ଅବତାରଣ କରିଛନ୍ତି ଏଥିରୁ ଜଣାଯାଏ ଯେ ରକ୍ତବାହୁ ଓଡ଼ିଶା ମାଦଳାପାଞ୍ଜିରୁ ଜଣାପଡ଼େ ଯେ ରକ୍ତବାହୁ ଓଡ଼ିଶା ଆକ୍ରମଣ କରିଥିଲେ ଏବଂ ଓଡ଼ିଶାର ରାଜା ଶୋଭନ ଦେବ ଜଗନ୍ନାଥ ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହିତ ପଶ୍ଚାଦ୍ଧାବନ କରିଥିଲେ ଏହି ଘଟଣାର ଐତିହାସିକ ବିଶ୍ଳେଷଣ କରି ପ୍ରଫେସର ପାଣିଗ୍ରାହୀ ରକ୍ତବାହୁକୁ ରାଷ୍ଟ୍ରକୂଟ ଏବଂ ଶୋଭନ ଦେବଙ୍କୁ ଶୁଭକର ଦେବ ପ୍ରଥମଙ୍କ ସହିତ ଚିହ୍ନିତ କରିଥାନ୍ତି ଅବଶ୍ୟ ଡକ୍ଟର ବିଶ୍ୱରୂପ ଦାସକୁ ଆଗ୍ରହ୍ୟ କରିଦେଇଛନ୍ତି ଏହି ତଥ୍ୟକୁ ରାଷ୍ଟ୍ରକୂଟ ଶାସକ ଓଡ଼ିଶା ଆକ୍ରମଣ ସମ୍ପର୍କରେ ମଧ୍ୟ ଗୋଟିଏ କଥା କୁହାଯାଇପାରେ ଐତିହାସିକ ହରିହର ପଣ୍ଡାଙ୍କ ମତ ଅନୁସାରେ ପ୍ରଥମ ଶୁଭକର ଦେବଙ୍କ ଅଭିଲେଖରୁ ଜଣାଯାଏ ଯେ ସେ ମହାରାଜା ଆଦି ରାଜ ପରମ ଭଟ୍ଟାରକ ଏବଂ ପରମେଶ୍ୱର ଉପାଧିରେ ଭୂଷିତ ହୋଇଥିଲା ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ରାଷ୍ଟ୍ରକୂଟମାନଙ୍କର ସେ କରଜା କରଦ ରାଜା ନଥିଲେ ଅବଶ୍ୟ ରାଷ୍ଟ୍ରକୂତ୍ର କୂଟ ଆକ୍ରମଣ ଏକ ଉଲ୍କା ତୁଲ୍ୟ ଭୂମିରେ ପ୍ରତିବାହିତ ହୋଇଥିଲା ଏବଂ ଏହା ଭୂମ ସାର୍ବଭୌମତ୍ୱ ଉପରେ କୌଣସି ପ୍ରଭାବ ପକାଇବାକୁ ସକ୍ଷମ ହୋଇପାରିନଥିଲା ପ୍ରଥମ ଶୁଭକର ଦେବ ତାଙ୍କର ଧାର୍ମିକ ଜୀବନ କଥା ଆଲୋଚନା କରିବ ପ୍ରଥମ ଶୁଭକର ଦେବ ତାଙ୍କର ଧର୍ମ ସହିଷ୍ଣୁତା ପାଇଁ ପ୍ରସିଦ୍ଧି ଲାଭ କରିଥିଲେ ସେ ବୌଦ୍ଧ ଧର୍ମକୁ ସମ୍ମାନ ଦେଇ ପରମ ସ୍ୱଗତ ଉପାଧିରେ ଭୂଷିତ ହୋଇଥିଲେ

ଶୁଭକର ପ୍ରଥମ ଶୁଭକର ଦେବ ଧାର୍ମିକ ସହନଶୀଳତାର ମୂର୍ତ୍ତି ମଧ୍ୟ ପ୍ରତୀକ ଥିଲେ ସେ ଜଣେ ସାହସୀ ଏବଂ ଉଦାର ପ୍ରକୃତିର ବ୍ୟକ୍ତି ବ୍ୟକ୍ତି ଥିଲେ ହଂସେଶ୍ୱର ମନ୍ଦିର ଶିଳାଲେଖ ତାଙ୍କୁ ଜଣେ ପରାକ୍ରମଶାଳୀ ଭୌମ ସମ୍ରାଟ ରୂପେ ଚିତ୍ରଣ କରିଥାଏ ତାପରେ ଦ୍ୱିତୀୟ ଶିବକର ଦେବଙ୍କ କଥା ଆମେ ଆଲୋଚନା କରିବା ଦ୍ୱିତୀୟ ଶିବକର ଦେବ ଆଠଶହ ଖ୍ରୀଷ୍ଟାବ୍ଦରୁ ଆଠଶହ କୋଡ଼ିଏ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ ପ୍ରଥମ ଶିବକର ସରି ପ୍ରଥମ ଶିବକର ଦେବଙ୍କ ପରେ ଦ୍ୱିତୀୟ ଶିବକର ଦେବ ଆଠଶହ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ଏବଂ ତାଙ୍କର ଭୌମକର ତାଙ୍କର ସମୟକୁ ସମୟରେ ଭୌମକର ବଂଶର ଏକ କଳଙ୍କିତ ଅଧ୍ୟାୟର ସୂତ୍ରପାତ ହୋଇଥିଲା ତାଙ୍କ ସମୟରେ ଓଡ଼ିଶାରେ ପାଳ ଆକ୍ରମଣ ହୋଇଥିଲା ନାରାୟଣ ପାଳଙ୍କର ବାଦଲ ସ୍ତମ୍ଭାଭିଲେଖରୁ ଜଣାଯାଏ ଯେ ଗୁଡ଼ାଧିପତି ଦେବପାଳ ଉତ୍କଳୀୟମାନଙ୍କୁ ନିଶ୍ଚିହ୍ନ କରିଦେଇଥିଲେ ଲାମା ତାରନାଥ ମଧ୍ୟ ତାଙ୍କ ବର୍ଣ୍ଣନାରେ ଦେବପାଳ ଉତ୍କଳ ଅଧିକାର କରିଥିବା କଥା ବର୍ଣ୍ଣନା କରିଛନ୍ତି ଯାହା ବାଦଲ ସ୍ତମ୍ଭ ଆଭିଲେଖର ବର୍ଣ୍ଣନାକୁ ସିଦ୍ଧ କରିଥାଏ ଦ୍ୱିତୀୟ ଶିବକର ଦେବଙ୍କର ଯଦି ଧର୍ମଜୀବନ କଥା ଆଲୋଚନା କରିବା ସେ ଜଣେ प्रसिद्ध बुद्धभक्त ले निजको स्वगताश्रय उप भूषित मोहिनी देवी जे शैव भक्त से भुवनेश्वर मोहिनी मन्दिर निर्माण से गरिजर कनिष्ठ भ्राता प्रथम शान्तिकर देवी भौमराज सिंहासन अर्पण गरि ପ୍ରଥମ ଶାନ୍ତିକର ଦେବଙ୍କ କଥା ଆଲୋଚନା କରିବା ପ୍ରଥମ ଶାନ୍ତିକର ଦେବ ଆଠଶହ କୋଡ଼ିଏ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ସେ ସିଂହାସନ ଆରୋହଣ କରିବା ପରେ ଭୌମକର ରାଜବଂଶର ଗତିପଥରେ ଅଭୂତପୂର୍ବ ପରିବର୍ତ୍ତନ ଆସିଥିଲା ବିଚକ୍ଷ ସେ ଜଣେ ବିଚକ୍ଷଣ କୂଟନୀତିଜ୍ଞ ଥିଲେ ତେଣୁ ବିଚକ୍ଷଣ କୂଟନୀତିର ଆଶ୍ରୟ ନେଇ ସେ ପଶ୍ଚିମ ଗଙ୍ଗରାଜ ରାଜମଲ୍ଲଙ୍କ ପରିବାର ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ ଗଙ୍ଗ ସେନାବାହିନୀର ସାହାଯ୍ୟ ନେଇ ସେ ପାଳମାନଙ୍କୁ ପରାଜିତ କରିଥିଲେ ତାଙ୍କ ନେତୃତ୍ୱରେ ଓଡ଼ିଶା ଏକ ସ୍ୱାଧୀନ ରାଷ୍ଟ୍ର ରୂପେ ପରିଗଣିତ ହୋଇଥିଲା ଏହାର ସୂଚନା ତୃତୀୟ ଶୁଭକର ଦେବଙ୍କ ହିନ୍ଦୋଳପଟା ଅଭିଖରୁ ମିଳିଥାଏ ଏହି ପରିପ୍ରେକ୍ଷୀରେ ଗୋସ୍ୱାମୀ ଦେବୀ ବା ତ୍ରିଭୁବନ ମହାଦେବଙ୍କ ସମ୍ପର୍କରେ ଆଲୋଚନା କରାଯାଇପାରେ ପଣ୍ଡିତ ବିନାୟକ ମିଶ୍ର ଏବଂ ଡିସି ସରକାର ତାଙ୍କୁ ନାଗବଂଶର କନ୍ୟା ରୂପେ ବର୍ଣ୍ଣନା କରିଥାନ୍ତି ଯାହା ସତ୍ୟ ନୁହେଁ ଐତିହାସିକ ବିଶ୍ଳେଷଣ ଦ୍ୱାରା ତାଙ୍କୁ ପଶ୍ଚିମ ଗଙ୍ଗବଂଶର ରାଜକନ୍ୟା ରୂପେ ମାନିନେବାକୁ ହୋଇଥାଏ କାରଣ ପ୍ରଥମ ଶାନ୍ତିକର ଦେବ ଏହି ବଂଶ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ ପ୍ରଥମ ଶାନ୍ତିକର ଦେବ ଜଣେ ପ୍ରଭାବଶାଳୀ ନରପତି ଥିଲେ ସେ ତାଙ୍କ କରଦ ରାଜାମାନଙ୍କ ଉପରେ ଯଥେଷ୍ଟ ପ୍ରଭାବ ବିସ୍ତାର କରିଥିଲେ ତୃତୀୟ ଶିବକର ଦେବ ତାଙ୍କର ତାଳଚେର ପଟା ବି ଲେଖରେ ବର୍ଣ୍ଣନା କରିଛନ୍ତି ଯେ ପ୍ରଥମ ଶାନ୍ତିକର ଦେବଙ୍କ ପଦ୍ମପାଦ କରଦ ରାଜାମାନଙ୍କ ମୁକୁଟ ବିହୀନ ମସ୍ତକ ଦ୍ୱାରା ଆଚ୍ଛାଦିତ ହୋଇ ସୁଶୋଭିତ ହେଉଥିଲା ଚତୁର୍ଥ ଶୁଭ କରଦେବଙ୍କର ତାଳାଚର ଅଭିଲେଖ ମଧ୍ୟ ଏହି ପ୍ରକାର ବର୍ଣ୍ଣନା କରିଥାଏ ପୂର୍ବବର୍ତ୍ତୀ ଭୌମଶାସକମାନଙ୍କ ପରି ସେ ମଧ୍ୟ ବହୁ ସୁଗୁଣର ଅଧିକାରୀ ଥିଲେ ତାଙ୍କ ତାଙ୍କର ସୁବ୍ୟବହାର ସମ୍ପନ୍ନ ଏବଂ ଶାନ୍ତିପ୍ରିୟ ତଥା ବିଭିନ୍ନ ସେ ତାଙ୍କର ସୁବ୍ୟବହାର ସେ ଜଣେ ସୁବ୍ୟବହାର ସମ୍ପନ୍ନ ଶାନ୍ତିପ୍ରିୟ ଏବଂ ସୁଗୁଣ ରାଜାର ଏକ ଅପୂର୍ବ ସମନ୍ୱୟ ଥିଲେ ତାଙ୍କ ସମୟରେ ଭୌମ ସାମ୍ରାଜ୍ୟ ସମ୍ମାନର ଶିଖର ଦେଶରେ ଉପନୀତ ହୋଇଥିଲା ପରବର୍ତ୍ତୀ ଭିଡ଼ିଓରେ ଆମେ ତାଙ୍କର ପରବର୍ତ୍ତୀ ଶାସକ ଦ୍ୱିତୀୟ शुभकर कथा देव कथा आलोचना